24 କେଜି ଗଞ୍ଜେଇ ସହ ଗାଡ଼ି ଜବତ, ଜଣେ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ ସହ ଗାଡ଼ି ଜବତ କରିଥିବା ବେଳେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାମାଳ ଅବକାରୀ ଓ ବୌଦ୍ଧ ମୋବାଇଲ ସ୍କ୍ୱାଡ୍ର ଏକ ଟିମ୍ ଘଣ୍ଟପଡ଼ା ଥାନା ଗଡ଼ଗୁବା ଗ୍ରାମ ରାସ୍ତା କଡ଼ରେ ଅଟକିଥିବା ଏକ ଗାଡ଼ିକୁ ସନ୍ଦେହରେ ତଦନ୍ତ କରିଥିଲେ। ତଦନ୍ତ ପରେ OD 05W226 ନମ୍ବର ବିଶିଷ୍ଟ ଏକ ମାରୁତି ବ୍ରିଜା ଗାଡ଼ିରୁ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ପରିମାଣ 24 କେଜି ହୋଇଥିବା ବେଳେ ଗିରଫ ମାଫିଆ ଜଣକ ହେଲେ ଘଣ୍ଟପଡ଼ା ଥାନା ଗଡ଼ଗୁବା ଗ୍ରାମର ମଦନ ଗୁରୁ, 40 ବର୍ଷୀୟ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ 48/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆଜି ମାଫିଆଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା କଣ୍ଟାମାଳ ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ବୌଦ୍ଧ ମୋବାଇଲ ସ୍କ୍ୱାଡ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ, ସତ୍ୟମୁଖୀ, ପ୍ରଫୁଲ୍ଲ ଭୋକ୍ତା, ସୁକେଶିନୀ କୁଜୁର, ଶ୍ରୀକାନ୍ତ ବେହେରା, ଆନନ୍ଦ ମେହେର ପ୍ରମୁଖ ସାମିଲ ଥିଲେ। କଣ୍ଟାମାଳରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଲୋକ ଆୱାଜ।